तो आज से अस्सलाम वालेकुम होटल वालों। मेट्रो स्टेशन ଭାବୁଥିଲେ ମେଟ୍ରୋ ମାନେ କ'ଣ ତ ମାଟି ତଳେ ଟ୍ରେନ୍ ଯାଏ ଯେମିତିଟା ଘର କରାଯାଇଛି ତା ତଳେ ଯାଉଛି ସେପଟେ ମାଟି ତଳେ ଯିବ ତ ସେଇଟା କୋଲକାତା ଆମେ ଘୁମ୍ତେ ଘୁମ୍ତେ ସାମ ହୋଇଗଲା ସରିଗଲା ବୁଲାବୁଲି ଆଜି ଯେଛି ଘରକୁ ଯିବା ଟ୍ରେନ୍ ଅଛି ସନ୍ଧ୍ୟାରେ ତ ଚାଲନ୍ତୁ ଘର ଆଉ ଟିକେ ଦେଖିଦିଅ ବୁଲି କିନ୍ଦ୍ରିକି ଫିର୍ସେ ଆମେ ଆଇଛୁ ଟାଇମ୍ ହାଉସ୍ ଧର୍ମଶାଳା ଟାଇମ୍ ହାଉସ୍ ଚାଲୁନ କୋଲକାତାରେ କେମିତି କ୍ରାଉଡ଼ ଟିକେ ଦେଖିବ ଗୋଟେ ଗୋଟେ ଏମିତି ଛୋଟ ଛୋଟ ବସ୍ ସେତିକି ସାଇଜ୍ ର ସକ୍ସେସଫୁଲ୍ ୱାର୍ଡ଼ ଟୁ ବି ଫେଥଫୁଲ୍ ବସ୍
ଆମ୍ବୁଲାନ୍ସରେ ଆମେ ଯାଉଛୁ ରେଲୱେ ଷ୍ଟେସନକୁ। ଲୋକ ଭାବୁଥିବେ ପେସେଣ୍ଟ ଯାଉଛନ୍ତି, ଦେଖିଲା ବେଳକୁ ଆମେ ଯାଉଛୁ ଷ୍ଟେସନକୁ। ଷ୍ଟେସନକୁ ଦେଖିବା ତାପରେ ଆସିବା ହାୱରା ବ୍ରିଜ୍, ତାପରେ କ୍ରସ୍ କରିବୁ। Howrah station. Kitna crowd baba? ଆମେ ଯେମିତି ଆମ୍ବୁଲାନ୍ସରେ ଆସୁ ସେମିତି ଆଉ ଗୋଟେ ଗାଡ଼ି ଆସୁଛି, ସିଷ୍ଟର ମାନେ ଆଣିଛନ୍ତି।
ବାପରେ ବସିବା ଲାଗି ଜାଗା ନାହିଁ, ମୁଁ ଲେଷ୍ଟରେ ବୁଲୁଛି, କମଲକୁ ସାମାନ ରଖ ତ ଜଗେଇ ଦେଇଛି। କୋଲକାତା ହାୱଡ଼ା ଷ୍ଟେସନ ट्रेन आओ।